ଶିମ୍ବ ତରକାରୀର ରେସିପି ତ ଆପଣମାନେ ବହୁତ ଥର କରିଥିବେ, ହେଲେ ଆଜି କିଛି ଚିନାବାଦାମ ଓ ଗୋଟେ ଚାମଚ ବେସନ ଦେଇ ମୋ ଷ୍ଟାଇଲରେ କରନ୍ତୁ। ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିବ। ନମସ୍କାର, ଦୀପ୍ତିସ୍ ଫୁଡ୍ ଷ୍ଟୁଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ସେଥିପାଇଁ ମୁଁ ନେଇଯାଇଛି କିଛି ଶିମ୍ବ। ବର୍ତ୍ତମାନ ଏ ଶିମ୍ବର ଦୁଇ ପଟ ସାଇଡ଼କୁ ଏମିତି ଛିଡ଼େଇ ତାକୁ ଭଲ ରୂପେ ସଫା କରିଦେବା। କାହିଁକିନା ଶିମ୍ବରେ ଯଦି ସବୁ ଥାଏ ତାହେଲେ ଖାଇବା ପାଇଁ ଟିକେ କତଳିଆ ଲାଗିଥାଏ। ସେଥିପାଇଁ ଶିମ୍ବକୁ ଭଲ ରୂପେ ମୁଁ ଏମିତି ସଫା କରିଦେଇଛି। ଆଉ ଗୋଟେ ଆଳୁକୁ ଏମିତି ଛୋଟ କରି କାଟି ରଖିଦେବା। ଏବେ କଢ଼େଇରେ ତେଲ ପକାଇବା। ତେଲ ଗରମ ହେଲା ପରେ ପକାଇବା ଜିରା, ତାପରେ ପକାଇବା କିଛି କଟା ପିଆଜ ପକାଇ ସାରିଲା ପରେ ଆମେ ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଏମିତି ଭାଜିଦେବା। ତାପରେ ଅଦା ରସୁଣ ଛେଚା ପକାଇବା। ଅଦା ରସୁଣ ଛେଚା ପକାଇଲେ ତରକାରୀର ଟେଷ୍ଟ ବଢ଼ିଯାଇଥାଏ। ତାପରେ ପକାଇବା କାଟିକି ରଖିଥିବା କିଛି ଟମାଟୋ। ଏସବୁକୁ ଭଲ ରୂପେ ଆମେ ଟିକେ କଷିଦେବା। ତାପରେ ପକାଇବା କିଛି ଗୁଣ୍ଡ ମସଲା ନେଇଛି ରେଡ୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ। ଏସବୁକୁ ପକାଇ ଟିକେ ପାଣି ଦେଇ ଆମେ ଆକୁ କଷିଦେବା। ମସଲାଟାକୁ ଭଲ ରୂପେ କଷି ସାରିଲା ପରେ ପକାଇବା ଗୋଟେ ଚାମଚ ବେସନ। ଯେତେବେଳେ ବି ବେସନ ପକାଇବେ ଗ୍ୟାସ୍ର ଫ୍ଲେମ୍ ଟିକେ ସ୍ଲୋ ରଖିବେ, କାହିଁକିନା ବେସନଟା ନହେଲେ ପୋଡ଼ିଯିବ। ବେସନ ପକାଇ ସାରିଲା ପରେ ତାକୁ ଭଲ ରୂପେ କଷିଦେବା। କଷି ସାରିଲା ପରେ ପକାଇବା କାଟିକି ରଖିଥିବା ଏଇ ଶିମ୍ବ ଆଉ ଆଳୁକୁ ପକାଇଦେବା। ଶିମ୍ବ ଆଳୁକୁ ପକାଇ ସାରିକି ଭଲ ରୂପେ ଆମେ ତାକୁ କଷିଦେବା। ଶିମ୍ବକୁ ମସଲାକୁ ଭଲ ରୂପେ ଏମିତି କଷି ସାରିଲା ପରେ ସିଝିବା ପାଇଁ ଆମେ ଦେଇଦେବା ପାଣି ଦେଇକି ମସଲାକୁ ଭଲ ରୂପେ କଷିଦେବା। ତାପରେ ପକାଇବା ସ୍ୱାଦ ହିସାବରେ ଲୁଣ ଆପଣ କମ୍ ବେଶୀ କରିପାରିବେ। ତାପରେ ମୁଁ ରାଗ ପାଇଁ ନେଇଛି 2ରୁ 3ଟି କଞ୍ଚା ଲଙ୍କା ଦେଇକି ଭଲ ରୂପେ ମସଲା କଷି ଦେଇ କଭର୍ କରିଦେବା ସିଝିବା ପାଇଁ। ଏପଟେ ଆମେ ଭାଜିକି ରଖିଥିବା ଚିନାବାଦାମକୁ ଦରଦରା କରିକି ଏମିତି ଛେଚିଦେବା। ଭଜା ଚିନାବାଦାମକୁ ପକାଇଦେବା ଶିମ୍ବ ତରକାରୀରେ। ବର୍ତ୍ତମାନ ଶିମ୍ବ ଆମର ପାଖାପାଖି ସିଝିଗଲାଣି। ତାପରେ ଏସବୁକୁ କଷି ଦେଇ ଆମେ ତାକୁ ସିଝେଇବାକୁ କିଛି ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର এই ଶିମ୍ବ ତରକାରୀ ରେଡ଼ି ହୋଇଗଲା। ଏତିକି ହିଁ ପାଣି ରଖିବେ, କାହିଁକିନା ଯେହେତୁ ବେସନ ପଡ଼ିଛି ତ ଥଣ୍ଡା ହୋଇଗଲା ପରେ ଆମର ତରକାରୀଟା ଶୁଖିଯିବ। ସେଥିପାଇଁ ଅଳ୍ପ ପାଣି ଦେଇ ଆକୁ ଏତିକି ହିଁ ରଖିବେ। ଏହାକୁ ଆପଣ ଗରମ ଭାତ କିମ୍ବା ରୁଟି ପରଟା ସହିତ ଖାଇପାରିବେ। ହେଇଗଲା ଆମର ମସଲା ଦିଆ ଶିମ୍ବ ତରକାରୀ। ଆଶା କରେ ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ନମସ୍କାର।